ବହୁତ ଘରେ କେତେ ଗରମ ହେଉଛି। ତ ଗୋଟେ ଏସି ଟେ ଲଗା, ନହେଲେ ନା ମୋର ସିଏ ଆସିଲେ ଘରେ ଜମା ରହିପାରିବିନି। ଜାଣିଛୁ ନା ତାଙ୍କର ସବୁଆଡ଼େ ଏସି, ଏମିତିକି ଲାଟ୍ରିନ୍ ରୁମ୍ରେ ବି ଏସି ଲାଗିଛି। ତୁ ଗୋଟେ କାମଟେ କର, ସିଏ ଆସିବା ପୂର୍ବରୁ ଯେଉଁଠି ବି ହଉ ଗୋଟେ ଏସିର ବ୍ୟବସ୍ଥା କରିଦେ। ନହେଲେ ସିଏ ତ ଆସିବେନି, ମୁଁ ବି ଆଉ ତୋ ଘରକୁ ଆସିବିନି। ମୁଁ ଏତେ ଗରମରେ ରହିପାରିବିନି। ଜାଣିଛୁ ବୋଉ, ତୋ ଜ୍ୱାଇଁ ଆଉ ତାଙ୍କ ଘର ଲୋକ ବହୁତ ଖର୍ଚ୍ଚି। ବର୍ଷରେ ମୋ ପାଇଁ ସିଏ 5-6 ଭରି ସୁନା ନ କଲା ଯାଏ ତାଙ୍କ ମନ ପା ଶାନ୍ତି ହୁଏନି। ମୁଁ ତାଙ୍କୁ ମନା କରେ, କାହିଁକି ଏତେ ଖର୍ଚ୍ଚ କରୁଛ, କାହିଁକି ଆଣୁଛ? ହେଲେ ସେ କ'ଣ ଶୁଣୁଛନ୍ତି? ଏତେ ସୁନା ମୋର ହେଇଗଲାଣି ଯେ ମୁଁ ଯଦି ସବୁଦିନ ଗୋଟେ ଗୋଟେ ପିନ୍ଧିବି ନା, ଫେର୍ ବି ସେ ଶେଷ ହେବନି। ଆଉ ପାଟ ଶାଢ଼ୀ କଥା କ'ଣ କହିବି, ପାଟ ଶାଢ଼ୀ ମୋର ଏତେ ଯେ କହନି। ଏବେ ହେଇ ଗୋଟେ ଆଣିଛନ୍ତି 40,000 ଟଙ୍କା ଦେଇକି ପାଟ ଶାଢ଼ୀ। ମୋତେ ସେଗୁଡ଼ା ସବୁ ପିନ୍ଧିବାକୁ ଭଲ ଲାଗୁନି। ମୁଁ ସେଥିଲାଗି ହାଲକା ଫୁଲକା ଶାଢ଼ୀ ପିନ୍ଧୁଛି। ଓହୋ ବୋଉ, ତୋ ଘରେ କେତେ ମଶା, ଦିନ ବେଳା ବି ଶାନ୍ତିରେ ବସେଇ ଦେଉନାହାନ୍ତି। ଜାଣିଛୁ ତାଙ୍କ ଘରେ ନା ମଶା ଫଶା କିଛି ନାହିଁ। ତାଙ୍କ ତ ସବୁବେଳେ ମଶା ଲିକୁଇଡ୍ ଲାଗିଲା। ମଶା କେମିତି ହେବେ କହିଲୁ? ତୁ ତ ଲିକୁଇଡ୍ ଫିକୁଇଡ୍ କିଛି ଲଗାଉନୁ, ସେଇଥିପାଇଁ ତୋ ଘରେ ଏତେ ମଶା। କାନ ପାଖରେ ଖାଲି ଘଁ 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 ହେଉଛନ୍ତି। ମୁଡ୍ ପୁରା ଖରାପ ହେଇଗଲା। ଭାଉଜ, ତମେ ମାଠିଆ ପାଣି ପିଉଛ? ମୁଁ ପିଇ ପାରିବିନି। ହଁ, ଆଗରୁ ମୁଁ ପିଉଥିଲି, ହେଲେ ତାଙ୍କ ଘରକୁ ଗଲା ପରେ ନା ତାଙ୍କର ଆକ୍ୱାଗାର୍ଡ଼ ଲାଗିଛି, ଆଉ ମୋର ଆକ୍ୱାଗାର୍ଡ଼ ପାଣି ପିଇବା ଅଭ୍ୟାସ। ଏ ପାଣି ସବୁ ମୋ ଦେହରେ ଆଉ ଯାଉନି। ସେଥିପାଇଁ ବା ମୁଁ ଆସିଲା ବେଳେ ଗୋଟେ ପାଣି ବୋଟଲ ନେଇକି ଆସିଛି। ଆଉ ତମେ ସବୁ ଟିକେ ଫ୍ରିଜରେ ପାଣି ରଖିବା ଅଭ୍ୟାସ କର। ବଡ଼ ଲୋକମାନେ ସବୁବେଳେ ଥଣ୍ଡା ପାଣି ପିଅନ୍ତି, ମୋତେ ଦେଖୁନା, ମୁଁ ଥଣ୍ଡା ପାଣି ପିଉଛି। ସବୁବେଳେ ମୁଁ ଚିଲ୍ଡ ୱାଟର ହିଁ ପିଏ। କ'ଣ ନାଲି ଚା? ନା ନା ନା, ମୁଁ ସେ ନାଲି ଫାଲି ଚା ପିଇବିନି। ମୁଁ ତ ପିଇ ହିଁ ପାରିବିନି। ଆଗରୁ ମାନୁଛି ମୁଁ ପିଉଥିଲି, ହେଲେ ତାଙ୍କ ଘରକୁ ଗଲା ପରେ ତାଙ୍କ ସହିତ ଫେର୍ ମୋତେ ଆଡ଼ଜଷ୍ଟ କରି ଚଳିବାକୁ ପଡ଼ିବ କି ନାହିଁ। ତାଙ୍କ ଘରେ ସବୁ କ୍ଷୀର ଚା ଆଉ କଫି ପିଅନ୍ତି, ମୋର ବି ସେଇ ଅଭ୍ୟାସ ହେଇଯାଇଛି। ଯଦି ପାରୁଛ ମୋ ପାଇଁ ଟିକେ କ୍ଷୀର ଚା ନହେଲେ କଫି ବନେଇ ଦିଅ, ମୁଁ ସେଇଆକୁ ହିଁ ପିଇଦେବି। ଜାଣିଛ ତାଙ୍କ ଘରେ ନାଲି ଚା ବୋଲି କ'ଣ ଗୋଟେ ଜିନିଷ ଅଛି, ସେ ଜାଣି ହିଁ ନାହାନ୍ତି। ସେ ଜାଣିବେ ବି କେମିତି? ତାଙ୍କ ତ ସବୁବେଳେ କ୍ଷୀର ଚା ଆଉ କଫି ପିଇଲେ। ଓ ଭାଉଜ, ତମେ ରିଫାଇନ୍ ତେଲ ରୋଷେଇ କରିଦେଲ। ମୁଁ ରିଫାଇନ୍ ତେଲ ଖାଏନି। ମୋ ଶାଶୁଘରେ ସବୁ ସୋରିଷ ତେଲ ନହେଲେ ଘିଅରେ ରୋଷେଇ ହୁଏ, ସେମାନେ ଖାଆନ୍ତି। ମୁଁ ବି ତାଙ୍କ ସହିତ ସେଇଆ ହିଁ ଖାଇବା ଅଭ୍ୟାସ କରିଦେଇଛି। ଆଉ ଏ ରିଫାଇନ୍ ତେଲ ମୋ ଦେହରେ ଯିବନି। ଛାଡ଼, କ'ଣ କରିବା, ରୋଷେଇ ତ କରିସାରିଲଣି, ଆଉ ଆଡ଼ଜଷ୍ଟ ଗୋଟେ ଦିନ କରିଦେବା। ଆଉ ନେକ୍ସଟ ଟାଇମ୍ କରିବନି ହେଲା। ଆଲୋ ବୋଉ, ଏଗୁଡ଼ା ସବୁ କ'ଣ ରଖିଛୁ? ଏଗୁଡ଼ା ଆଉ କେହି ୟୁଜ୍ କରୁଛନ୍ତି ନା? ଏତେ ପୁରୁଣା କାଳିଆ ଜିନିଷ କ'ଣ ତୁ ଘରେ ରଖିଛୁ, ମୁଁ କିଛି ବୁଝିପାରୁନି। ମୋ ଶାଶୁଘରେ ନା ସବୁ ନୂଆ ମଡ଼େଲ ଜିନିଷ, ଫେର୍ ତା ସବୁ ଫରେନ୍ରୁ ଆସିଛି। ଜାଣିଛୁ, ତୁ ଏଗୁଡ଼ା ଗୋଟେ କାମଟେ କର, ବିକିଦେ ନହେଲେ ଫିଙ୍ଗିଦେ। ନୂଆ ନୂଆ ମଡ଼େଲର ଜିନିଷ ଆଣି ଘରେ ରଖ। ଏସବୁ ଆଜିକାଲି କିଏ ରଖୁଛନ୍ତି ନା? ଓହୋ, ମୁଁ ବୁଝିପାରୁନି ତମେ ସବୁ ଏଠି କେମିତି ରହୁଛ। ମଣିଷ ଶାନ୍ତିରେ ଶୋଇ ବସିପାରୁନି, ସବୁବେଳେ ଲୋକଙ୍କ କାଉଁ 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 ପାଟି ଶୁଭୁଛି। କେମିତି ରହୁଛ କେଜାଣି ତମେ ସବୁ? ଗୋଟେ ଫାଙ୍କା ଜାଗାରେ ଘର କରିକି ରହୁନା, ଯେଉଁଠି ପୁରା ଶାନ୍ତ ପରିବେଶ ଥିବ। ଆଉ ଯିଏ ନାହିଁ ସିଏ ଦିନ ମାନ ଚାଲି ଆସୁଛନ୍ତି। ନା, କ'ଣ ପିନ୍ଧିଛୁ? ତୁ ଏଇ ଶାଢ଼ୀଟା ପିନ୍ଧିଛୁ କି? ତୁ ଶାଶୁଘରୁ ଆସିଲୁ, କେମିତି ଅଛୁ? କହି କହି ଛୁଇଁ ଛୁଇଁ ମୋ ଶାଢ଼ୀ ପୁରା ନାଶନା କରିସାରିଲେଣି। ଆକୁ ଗଲେ ମୋତେ ଫେର୍ ଡ୍ରାଏ କ୍ଲିନ୍ କରିବାକୁ ପଡ଼ିବ। ଓହୋ ବୋଉ, ତୁ ଘର ବଦଳେଇ ଦେ, ନହେଲେ ମୁଁ ଆଉ ତୋ ଘରକୁ ଆସିବିନି।